ସେମାନେ ପଚାରିଲେ ପ୍ରେମ କାହାକୁ କୁହାଯାଏ? ମୁଁ କହିଲି ଦହିବରାକୁ। ସେମାନେ ପଚାରିଲେ ଶାନ୍ତି କୋଉଠି ମିଳେ? ମୁଁ କହିଲି ଦହି ପାଣିରେ ଆଉ ସେଉରେ। ପତ୍ର ଠୁଙ୍ଗାରେ ଦହିବରା, ତା ଉପରେ ଆଳୁଦମ, ଗୁଗୁନି, ହାଲକା ପିଆଜ ଆଉ ମେଞ୍ଚେ ସେଉ, ଅଳ୍ପ ଟିକେ ବସା ଦହି ପକେଇ ହାତରେ ଧରେଇ ଦେଲେ କିଏ ବା ନ ଖାଇ ରହିପାରିବ? ତେବେ ଏ ଦହିବରାର ଆରମ୍ଭ କୋଉଠୁ? 1950 ମସିହା ପୂର୍ବରୁ ଲୋକେ ବରା ସହ ଆଳୁଦମ କିମ୍ବା ଗୁଗୁନି ମିଶାଇ ଖାଉଥିଲେ। ଦିନେ ଜଣେ ବରା ଦୋକାନୀ ଦେଖିଲେ ଯେ ତାଙ୍କ ବରା ସବୁ ବଳି ପଡ଼ି ନଷ୍ଟ ହେଇଯାଉଛି। ଏଣୁ ସେ କ'ଣ କଲେ ନା ଦହି ପାଣିରେ ବରାକୁ ଭିଜେଇ ରଖି ନରମ ଦହିବରା ଉପରେ ଆଳୁଦମ, ଗୁଗୁନି ସଜେଇ ଲୋକଙ୍କୁ ଖାଇବାକୁ ଦେଲେ। ଆଉ ଦହିବରାର ନରମ ଗୁଣ ଯୋଗୁଁ ତାକୁ ସମସ୍ତେ ପସନ୍ଦ କରିଥିଲେ। ପ୍ରଥମେ କଟକର ବିଡ଼ାନାସୀ ଆଉ ବାରବାଟୀଠାରେ ବିକ୍ରି କରାଯାଇଥିଲା ଏବଂ ସମୟକ୍ରମେ ସାରା ଓଡ଼ିଶାରେ ଲୋକପ୍ରିୟତା ପାଇଥିଲା। କେବଳ ଓଡ଼ିଶାରେ ନୁହେଁ, ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଦହିବରା ଆଳୁଦମକୁ ପୂର୍ବ ଭାରତର ସର୍ବଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ର ମାନ୍ୟତା ବି ମିଳିଛି। ତେବେ ଏତେ ସବୁ ପରେ ଦହିବରାକୁ ନେଇ ଆପଣଙ୍କର କ'ଣ ସ୍ମୃତି ରହିଛି କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ।